ପରକୀୟା ପ୍ରୀତି ପଡ଼ିଲା ମହଙ୍ଗା। ମୋବାଇଲରେ ଅନଲାଇନ୍ ପ୍ରେମ କରି ଜଣେ ବିବାହିତା ପୁରୁଷ ଓ ଜଣେ ବିବାହିତା ମହିଳା ହୀନସ୍ତା ହେବାର ଦେଖିବାକୁ ମିଳିଛି। ଘଟଣାରୁ ଜଣାପଡ଼ିଛି, ଗଦିଆ ଥାନା ଅନ୍ତର୍ଗତ ଚିରୁଲେଇ ଗ୍ରାମର ପ୍ରେମିକ ପ୍ରବର ରମେଶ ବେହେରା, ଭୁବନ ଥାନା ଅନ୍ତର୍ଗତ ଗଡ଼ା କାଶୀପୁର ଗ୍ରାମର ସ୍ୱର୍ଗତ ପ୍ରସନ୍ନ ନାୟକଙ୍କର ବିଧବା ପତ୍ନୀ ସଙ୍ଗୀତା ନାୟକଙ୍କ ମଧ୍ୟରେ ମୋବାଇଲ ମାଧ୍ୟମରେ ଅନଲାଇନରେ ପ୍ରେମ ଆରମ୍ଭ ହୋଇ ଉଠିଥିଲା। ଏହି ପ୍ରେମରେ ପଡ଼ି ରମେଶ ତାର ଗାଡ଼ି ମଟର ସବୁ ବିକ୍ରି କରି ପ୍ରେମରେ ମଜ୍ଜି ରହିଥିଲା। ସନ୍ଦେହ ହେବାରୁ ରମେଶର ପତ୍ନୀ ସାରି ବେହେରା ଘଟଣା ସମ୍ପର୍କରେ ପଚାରିବା ଫଳରେ ମିଷ୍ଟର ପ୍ରେମିକ ରମେଶ ତାକୁ ମାରପିଟ କରିଥାନ୍ତି। ବାରମ୍ବାର ସନ୍ଦେହ ହେବାରୁ ପତ୍ନୀ ସାରି ତା ସ୍ୱାମୀ ମୋବାଇଲ ରଖିଦିଏ। ସାରି ଜାଣିବାକୁ ପାଇଲା ପ୍ରେମିକ ଯୋଡ଼ି 16 ଦିନ ହେବ କୋଣାର୍କରେ ରହୁଛନ୍ତି। ଘଟଣା ସମ୍ପର୍କରେ ରମେଶର ପତ୍ନୀ ସାରି ଗଦିଆ ଥାନାରେ ଲିଖିତ ଭାବରେ ଅଭିଯୋଗ ଜଣାଇଥିଲା। ଏହାପରେ ସାରି ନିଜ ଜାଲରେ ପୂରାଇବାକୁ ପ୍ରୟାସ କଲା। ସାରି ତାର ସ୍ୱାମୀକୁ ଫୋନ୍ କରି ଘରକୁ ଆସିବା ପାଇଁ ଡାକିଥିଲା। ସେ କହିଲା, ଦୁଇ ଜଣଙ୍କୁ ମୁଁ ପାଖରେ ରଖିବି। ଯୋଜନାବଦ୍ଧ ଭାବରେ ଥାନା ବାବୁ ଡାକୁଛନ୍ତି ଆସ କହିବାରୁ ସେ ବିଧବା ପ୍ରେମିକା ସାଥୀ ହୋଇ ଥାନାକୁ ଆସିଥିଲେ ଓ ପୂର୍ବରୁ ସଜାଗ ହୋଇ ରହିଥିବା ସାରି ତାର ସ୍ୱାମୀ ଓ ବିଧବା ମହିଳାଙ୍କୁ ଜୋତାରେ ପିଟି ଚାଲିଥାନ୍ତି। ଗଦିଆ ଥାନା ଅଧିକାରୀ ଶାନ୍ତନୁ କୁମାର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଥାନାକୁ ନେଇ ଅଧିକ ପଚରାଉଚରା କରୁଛନ୍ତି। ଘଟଣା ସମ୍ପର୍କରେ ଖୁବ୍ ଶୀଘ୍ର ଏହାର ସତ୍ୟତା ପଦାକୁ ଆସିବ ବୋଲି କହିଛନ୍ତି ଥାନା ଅଧିକାରୀ।